हेलो भाई माने जय जगन्नाथ। केମିତି ସବୁ ଭଲରେ ଥିବ। ଆଜି ଦେଖୁଛ କେତେ ଜୋର ଗରମ ହେଉଛି। ଭଦ୍ରକ ଡିଷ୍ଟ୍ରିକ୍ଟରୁ ସବୁଠୁ ଅଧିକା ଗରମ ହେଉଛି ଆଜି। ପରେ ମୁଁ ଏଇ ଭିଡ଼ିଓଟା କରିବାର ମେନ୍ ଏଇ ଥିଲା ଯେ ଆଜି ହେଉଛି ଆମର ବାରୁଣୀ ଯାତ୍ରା, ବୁଝିପାରୁଛ। ଏ ବାରୁଣୀ ଯାତ୍ରାରେ ମୁଁ ଆଜି ନିମନ୍ତ୍ରଣ କରୁଛି ସମସ୍ତଙ୍କୁ ଆସିବା ପାଇଁ। ମୁଁ ଏତିକି ନିମନ୍ତ୍ରଣ କରୁଛି, ନିଶ୍ଚୟ ଆସନ୍ତୁ ବାରୁଣୀ ଯାତ୍ରା। ଆଜି ଯୋଉଥିପାଇଁ ମୁଁ ଭିଡ଼ିଓଟା ମେନ୍ ବନେଇଛି, ଦେଖ ଭାଇମାନେ, ଆମର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର, ବୁଝିପାରୁଛ। ଭଦ୍ରକ ଡିଷ୍ଟ୍ରିକ୍ଟ ଜାଣିଛ, ଷ୍ଟେଟ୍ ତ ଗୋଟେ ଓଡ଼ିଶା। ଓଡ଼ିଶା ଷ୍ଟେଟ୍ର ଭଦ୍ରକ ଡିଷ୍ଟ୍ରିକ୍ଟର ଆମ ଗାଁର ନାଁ ବରୁଣେଇ ପାଳିଆବିନ୍ଦା। ଆସିପାରିବ ବରୁଣେଇ ପାଳିଆବିନ୍ଦା କହି ଆସିପାରିବ, ବୁଝିପାରୁଛ। କେଉଁଠି ବରୁଣେଇ କହିଲେ ଆସିପାରିବ। ଅନନଗର ଛକରେ ଡାଇରେକ୍ଟ ଆସିବ ଟେମ୍ପୁ କରି, ନହେଲେ ଗାଡ଼ି ଆସୁଛି ପଳେଇ ଆସିବ। ନହେଲେ ଆମ ବ୍ଲକ୍ ତିହିଡ଼ି ଅନନ୍ତପୁର ବି ଆସିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ହେଉଛି 6 ତାରିଖ 7 ତାରିଖ ଏଥର ଯୁଗ୍ମ ବାରେଣ୍ଟ ପଡ଼ୁଛି, ସେଥିପାଇଁ 2 ଦିନ ହେଉଛି। 6 ତାରିଖ ଆଣ୍ଡ 7 ତାରିଖ ହେଉଛି 2 ଦିନ ଯୁଗ୍ମ ବାରେଣ୍ଟ। ସେଇ ଯୁଗ୍ମ ବାରେଣ୍ଟରେ ବହୁତ ସାରା ମଜାମସ୍ତି କରିବା, ନିଶ୍ଚୟ ଆସନ୍ତୁ ଦେଖା ହେବା। ବହୁତ ସାରା ମଜାମସ୍ତି କରିବା, ନିଶ୍ଚୟ ଆସନ୍ତୁ ଏଇ ଯୁଗ୍ମ ବାରେଣ୍ଟକୁ। ଆଉ କୁହନ୍ତି ଯା ବାରୁଣୀ ଯାତ୍ରା, ନିଶ୍ଚୟ ଆସନ୍ତୁ। ବହୁତ ସାରା ମଜା ମସ୍ତି କରିବା। ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ତ ପ୍ରାୟ ଜାଣିଥିବେ, ବହୁତ ଲୋକ ଆସନ୍ତି, ବହୁତ ମଜାମସ୍ତି କରିବା, ବହୁତ ସାରା ଦୋକାନ ବସେ, ବୁଝିପାରୁଛ। ଆମ ବାରୁଣୀ ଖାଲି ଓଡ଼ିଶା ନୁହେଁ, ବାହାରୁ ବି ଆସନ୍ତି ଲୋକ। ଆଗରୁ ଆମ ଯେଉଁ ବାରୁଣୀ ଯାତ୍ରା ଯେଉଁଠି ହେଉଛି ତାର ନାଁ ହେଉଛି ଗୁପ୍ତଙ୍ଗା ପୀଠ। ମନ୍ଦିରଟା ଦେଖିପାରୁଥିବ, ଏଇ ସାଇଡ଼୍ରେ ଦେଖୁଛି ମନ୍ଦିରଟା ଦେଖିପାରୁଥିବ, ଗୁପ୍ତଙ୍ଗା ଟେମ୍ପଲ୍। ତୁମେ ଗୁଗୁଲ୍ରେ ବି ମାରିପାରିବ ଗୁପ୍ତଙ୍ଗା ଟେମ୍ପଲ୍ ବୋଲି, ତାହେଲେ ତୁମେ ଆସିପାରିବ, ବୁଝିପାର। ଗୁଗୁଲ୍ ମ୍ୟାପ୍ରେ ତୁମେ ମାରିକି ଆସିପାରିବ ଗୁପ୍ତଙ୍ଗା ଟେମ୍ପଲ୍, ବୁଝିପାରୁଛ। ଆମର ଗ୍ରାମର ନାମ ବରୁଣେଇ, ସେଥିପାଇଁ ଆମର ତାକୁ ବାରୁଣୀ ଯାତ୍ରା ବୋଲି କୁହାଯାଏ, ବୁଝିପାରୁଛ। ସେଥିପାଇଁ ନିଶ୍ଚୟ ଆସନ୍ତୁ। ଲାଷ୍ଟ କହିବି, ନିଶ୍ଚୟ ଆସନ୍ତୁ। ଯଦି ନ ଆସିପାରୁଛନ୍ତି ତାହେଲେ ତୁମେ ଗୁଗୁଲ୍ ମ୍ୟାପ୍ରେ ଗୁପ୍ତଙ୍ଗା ଟେମ୍ପଲ୍ ମାରିଦିଅନ୍ତୁ, ଡାଇରେକ୍ଟ ପଳେଇ ଆସିବ ଭଦ୍ରକ ଡିଷ୍ଟ୍ରିକ୍ଟର ଗୁପ୍ତଙ୍ଗା ଟେମ୍ପଲ୍ କେଉଁଠି, ସେ ଜାଗା ନିଶ୍ଚୟ ଆସନ୍ତୁ। ଏଥର ଯୁଗ୍ମ ବାରେଣୀ 2 ଦିନ ବାରେଣୀ ହେବ। ଗୋଟେ ହେଉଛି 6 ତାରିଖ, ଗୋଟେ ହେଉଛି 7 ତାରିଖ, 2 ଦିନ ହେବ। ନିଶ୍ଚୟ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା, ନିଶ୍ଚୟ ଆସନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି ଆଉ ଏକ ବ୍ଲଗ୍ରେ ଯିବା। ଧନ୍ୟବାଦ। ଜୋର ଖରା ହେଉଛି, ଗରମର ଦେଖିପାରୁଛ ଝାଳ କେମିତି ବାହାରୁଛି ଦେଖ। ଆମ ଗାଁ ତ ଆଉ ତ କିଛି ମିଳୁନି, କ'ଣ କରିବା, ଲାଷ୍ଟକୁ ଏଇଟା ଆଉ ଟାଟା ଗ୍ଲୁକୋଜ୍।